ତଥାପି ଲାଇଫରେ ଖୁସି ରହିବା ବି ଦରକାର। ଟେନସନ୍ ଥିବ, ଦୁଃଖ ଥିବ, ତା ଭିତରୁ ଖୁସି ଦୁଃଖ ଖବର ମାନେ ଆମ ପାଇଁ ଦୁଃଖ ଖବର ମାନେ ଆମ ପାଖରେ ଗୋଟେ କରୋନା ପେସେଣ୍ଟ ମିଳିଛି, ମାନେ ଗୋଟେ ନୂଆ ଜିନିଷ ବନେଇକି ଆପଣମାନଙ୍କୁ ଦେଖେଇବି। ଜାଣିଛନ୍ତି କ'ଣ ଜାଣିଛ, गुड इवनिंग, वेलकम टू माय चैनल स्वप्नर घर को मु सुनीता। फ्रेंड्स आपण माने सब केमती अछंती मते कमेंट करी कहिबे, आई होप सो आपण माने समस्ते भल थिबे। फ्रेंड्स आज होची शनिवार, एबे होची इवनिंग टाइम, एबे होची 7 PM। तो मु भाबली मोर भिडियोटा एबे स्टार्ट करबी, आ भाबुतली धूप दीप देबी बोली, तो ये मना कले कले थाउ मु आज पूजा करतो छी आ तू भिडियोटा स्टार्ट करे। तो ये पूजा पूजी करसलेनी, तो आज हूँ शनिवार, कल तो आप जानते कल तो रविवार, कल हूँ रज। आर भिडियोटा आज एडिटिंग करी तो छाड़ा रज हो, तो मुझे आडभांस आपण मानक काली कहीदे हापी रज समस्त को विश करदे। जिते सब मोर सब्सक्राइबर अच्छा जो मैंने मोर सब्सक्राइब करना जो मैंने मोर भिडियो देखे भी आ समस्त को जिते सब तो मो तरफ समस्त को हापी रज। तो फ्रेंड्स कल तो बहुत बड़ पूजा मानने रज स्पेशल, सब लेडीज मानकर जिते सब कुआरी झियो से तो स्पेशल, लेडीज मान स्पेशल। तो कौन करवा आम तो बाहर रहीलु आमती ओडिशा थिले तार गोटे सेलिब्रेशन मजा अलग, किंतु एबे तो कोरोना टाइम कोरोना हो जा तो चारिआड़े एमती ओडिशा हो जोटि से मजा मिलवन, किंतु मान आगर कथा भाविले बहुत मन पड़े कहीं आम तो ओडिशा रे आमर रजर स्पेशल अलग थाए, ओडिशा रो मजा अलग थाए। किंतु आईटि आम कौन करूँ सेलिब्रेशन सब इयर कौन करूँ ओडिशा फैमिली ये अच्छा आम घर जाऊ से आम घर आसतु आसती आमती मजा मजा मजलिस करू मैंने गोटे रज लगे, किंतु ओडिशा रे थिले सी गोटे मजा अलग मैंने आमर सेपटे पिठापणा हुए जड़े अन्य जन घर को जाऊ आम जो छोटू सांग से आम कौन करूँ जड़े अन्य जन घर को जाकि मम्मी सब बनाती आम मम्मी बनाती जड़े अन्य जन घर को जाकि बास पिठापणा हुए बास खाऊ मजा करू रज खेलू मैं एमती मजा सब चली थाए। आईटा आम बाहर रही बहुत मिस करूँ कि सब ओडिया फैमिली रही थोड़ा आम सब मिसिक सांग सेलिब्रेशन करूँ से जना पड़े कि एथरक ये कोरोना जो कौन फेस्टिवल किसी सेलिब्रेशन हो सारा गोटे मजा भी लगुनी कहीं चारिआड़े देखिए एमती सब असुविधा कोरोनापी तो किसी भल लगुनी आ सेलिब्रेशन मजा नहीं कि कौन करवा आम तो बाहर रही कितु पिला शिक्षापी मानते आम कल्चर मानते किसी न भूलियापी से घरे पालन करे जेकोसी फेस्टिवल रे मुझ बाहर को जाए कि न जाए जदि बाय चांस किसी असुविधा हो जाए तो मुझे जाई न पारे तथा घरे पालन करे कहीं पिला शिक्षा भी दरकार आम बाहर रही भी आम कल्चर आम ओडिया कल्चर भूलिया दरकार नहीं सब सेलिब्रेशन मानवा दरकार। अब देखो कल रज अच्छी मुझे तो बाहर को जाए तो घर निजे सज हो पिला सज करके बास घर आम पिठापणा भल जिन करके खावा मजा करवा से पाने जमी न भूलों आम कल्चर घरे रही भी सी जानते आम ओडिशा रे जून मस रज पड़े एमती सेलिब्रेशन हुए। तो एमती आपण मानकर वर्षा केमती चलती ये तो प्रबल वर्षा होमर दिदिन है पूरा प्रबल वर्षा होता मुझ मानक देखी गोटे भिडियो छोटे भिडियो क्लिप कर वर्षा हो दिन आने वर्षा बहुत जोर हो मुझे कपड़ा जानी आगे खराब होता मुझे धुआ धुई करके सब रखी सब सब जिते सब मोर सब बेडसीट कवर ये देखो सोफा भी देख पड़ते तार कवर सब काड़ाकड़ करके सफा कर दी सफा कर दी कि बाहर खरा नहीं किसी नहीं सुखलानी वाशिंग मेसिन अधा ड्राए करके कौन कर घर से पिला स्टडी वायर बांधिक सुखी कौन करवा आ कि सुविधा ना तो मुझे देखिए आपमती सब काढ़ी आम सब सुखी चलत देखिपे पूरा मुझान पूरा सेट काढ़ पूरा धोई देती पूरा सोफा कवर पूरा डोर स्क्रीन सब रूम काढ़ पूरा धोईदेली तो मुझे भाविली बर्षा बर्षी ना जा धोई सुखेदेवी ये सुखिया जो एमती अवस्था तो मुझे देखा मोर गोलू मोलू को आपण मानक नमस्कार फ्रेंड धूप दीप आंक दे सारे मु कह चल आस मोर भिड को नहीं आउ गोटे जिनस कहार अच्छी आम जो नाटक करूँ ब्रह्मपुर कमेडी तार कि भल रेस्पन्स मिल थे बहुत खुशी लगला आपण मैने कि प्लीज मो चेल को प्लीज प्लीज सेयार करूँ आ मोर स्वप्नर घर प्लीज सर्च करके मोर चेल देखु।
ବରହମପୁରିଆ ଷ୍ଟାଇଲରେ କମେଡ଼ି କରିକିରି ଗୋଟେ ନାଟକଟାକୁ ଟିକେ କମେଡ଼ି କମେଡ଼ି କରିବା ପାଇଁ ଗୋଟେ ଛୋଟ ଗୋଟେ ପ୍ରୟାସ କରିଥିଲୁ। ଗୋଟେ ଜିନିଷ କହିବାକୁ ଚାହୁଁଛି, ମୋର ଚ୍ୟାନେଲକୁ ପ୍ଲିଜ୍ ସର୍ଚ୍ଚ କରିକି ଆପଣମାନେ ଦେଖନ୍ତୁ ମୋର ଚ୍ୟାନେଲ। ନା କ'ଣ କହୁଛୁ, ସ୍ୱପ୍ନର ଘର ସର୍ଚ୍ଚ କରନ୍ତୁ ୟୁଟ୍ୟୁବ ଚ୍ୟାନେଲ ଯାଇକି, ସେଇଠି ମୋର ଦେଖନ୍ତୁ ଚ୍ୟାନେଲ। ଆଜିଠୁ ମୁଁ କ'ଣ କରିବି, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ମୁଁ ଯେଉଁ ଛାଡ଼ୁଥିଲି ମୁଁ ଫେସବୁକ୍ରେ, ମୁଁ ସେଇଟା ଆଉ ଛାଡ଼ିବିନି, କାହିଁକିନା ସେଇଟା ୟୁଟ୍ୟୁବ୍ ରେଷ୍ଟ୍ରିକ୍ସନ୍ ଅଛି, ସେଇଟା ଛାଡ଼ାଯାଇନି। ମୁଁ ଜାଣିନଥିଲି, ଛାଡ଼ି ଦେଉଥିଲି। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଆଉ ଯେଉଁମାନେ ମୋର ଏବେ ଯେଉଁ ମାନେ ଦେଖିନାହାନ୍ତି, ମାନେ ଯେଉଁମାନେ ହେବେ ନୂଆ ନୂଆ ସବସ୍କ୍ରାଇବର, ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲ ଯାଆନ୍ତୁ, ସ୍ୱପ୍ନର ଘର ସର୍ଚ୍ଚ କରନ୍ତୁ, ତାପରେ ମୋର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ମୁଁ ଦେଖନ୍ତୁ, ମୁଁ ଜଣେ ହାଉସ୍ ୱାଇଫ୍, ମୋର ଯୋଡ଼େ ପିଲା ଅଛନ୍ତି, ମୁଁ ବହୁତ ପରିଶ୍ରମ କରୁଛି, ଆପଣମାନେ ଜାଣିବେନି ମୁଁ ବହୁତ ପାଇଁ ମାନେ ବହୁତ ସିଚୁଏସନ୍ ମୋର ମାନେ ଦେଖନ୍ତୁ, ପିଲା ଯାହାର ଗୋଟେ ଥିବ ଯୋଡ଼େ ଥିବ ଠିକ୍ ଠିକ୍ ଜାଣିଥିବୁ। ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଏତିକି ଦେଖିବାକୁ ଚାହୁଁଛି ଯେ ମୁଁ ବାସ୍ ଗୋଟେ ଦେଖିବାକୁ ଚାହୁଁଛି କି ମୁଁ ସବୁ ଲେଡ଼ିଜ୍ ମାନେ ଚାହିଁଲେ ଏ ଜିନିଷଟା କରିପାରିବି। ବାସ୍ ମୋ ସ୍ୱାମୀଙ୍କ ସପୋର୍ଟ ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଏତିକିଟା ଆସିଛି। ମୁଁ ଚାହୁଁଛି ମୁଁ ଆଗକୁ ବି ଏମିତି ବଢି ବଢି ଯିବି। ଗୋଟେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ୟୁଟ୍ୟୁବ୍ରେ ଦେଖନ୍ତୁ ଚ୍ୟାନେଲଟା, ମାନେ ଯେଉଁ ସେ ଯେଉଁ ଲିଙ୍କ ମାନେ ଯେଉଁ ଲିଙ୍କ ପଠାଉଥିଲା ସେ ଆଗରୁ ଯେଉଁ ମାନେ ସୋସିଆଲ ଇଏକୁ ଫେସବୁକ୍କୁ, ସିଏ ଆଉ ଲିଙ୍କ ପଠାଇବନି, ସିଏ ଖାଲି ଛୋଟ ଖାଲି ଗୋଟେ ଇଣ୍ଟ୍ରୋ ପଠାଇବ, ଛୋଟ ଇଣ୍ଟ୍ରୋ ମାନେ କିଛି 10-15 ସେକେଣ୍ଡ ପାଇଁ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଭଳିଆ, ଯେ ଆପଣ ଏ ଭିଡ଼ିଓଟା ମୁଁ ଅପଲୋଡ଼ କଲି ଆଉ ଆପଣ ଆସି ୟୁଟ୍ୟୁବ୍ରେ ଆସି ଦେଖ। ଗୋଟେ ଜିନିଷ କହିବାକୁ ଚାହୁଁଛି, ଦୁଃଖ ଖବର ମାନେ ଆମ ପାଇଁ ଦୁଃଖ ଖବର, ମାନେ ଆମ ପାଖରେ ଗୋଟେ କୋରୋନା ପେସେଣ୍ଟ ମିଳିଛି, ମାନେ ଆମେ ଆମେ ଯେଉଁ ଏରିଆରେ ରହୁଛୁ ବାସ୍ ଗୋଟେ ଗଳି ଛାଡ଼ିକି, ନାଇଁ କି ସିଲ୍ କରାଯାଇଛି ଆମର 2-3 ଖଣ୍ଡେ ଆପାର୍ଟମେଣ୍ଟ ପରେ ତାଙ୍କ, ତ ଏମିତି ହେଇଛି, ବହୁତ ମନ ଭଲ ବି ଲାଗୁନି। ସେ ଏରିଆଟାକୁ ପୁରା ସିଲ୍ କରାହେଇଛି, କଣ୍ଟେନମେଣ୍ଟ ଜୋନ୍ ଲେଖା ହେଇଛି। ଆମେ ପ୍ରଥମ ଥର ପାଇଁ ସେଟା ଆମ କଣ୍ଟେନମେଣ୍ଟ ଜୋନ୍ର ସେ ଗୋଟେ ବାନର୍ଟା ଦେଖିଲୁ ସେଠି, ତା ଆଗରୁ ଆମେ ଟିଭିରେ ଦେଖୁଥିଲୁ କଣ୍ଟେନମେଣ୍ଟ ଜୋନ୍ ବାନର୍। ଆମେ ଶୁଣୁଥିଲେ ବି ମାନେ ବହୁତ ଦୂରରେ ହୁଏ, ଶୁଣୁଥିଲେ ହେଇଥିଲା, ମାନେ ଆମର ଦେଖିଲା ଆମେ ଯେଉଁ ଏରିଆରେ ଅଛୁ ସେଇଠି, ମାନେ ଭାବୁଛୁ କେମିତି ମାନେ ଦିନ ଥିଲା ଏଇଟା ଆମେ ଗ୍ରୀନ୍ ଜୋନ୍ ଭାବିକି ଆମେ ବହୁତ ଆମେ ଖୁସି ହଉଥିଲୁ। ଷ୍ଟାର୍ଟିଂରେ ଏଇଟା ଗ୍ରୀନ୍ ଜୋନ୍ ଥିଲା, ମାନେ ଗୋଟେ ମାସ ଯାଏଁ ଏଠି କୌଣସି COVID-19 ପେସେଣ୍ଟ କୌଣସି ନଥିଲା, ସେଥିପାଇଁ ଆମେ ଖୁସି ହେଉଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ବି ଏଇଟା ଗ୍ରୀନ୍ ଜୋନ୍ ଥିଲା, କିନ୍ତୁ ଆମେ ଖୁସି କ'ଣ ମାନେ ବେଶୀ ଦିନ ଆମ ଖୁସିଟା ରହିଲାନି, ଧୀରେ ଧୀରେ ପେସେଣ୍ଟ ସଂଖ୍ୟା ଧୀରେ ଧୀରେ ବଢ଼ିଲା, ବାହାରେ ରହୁଛୁ ନା, ତାପରେ ଆମେ ଯେଉଁ ଛାତ ଉପରେ ବି ଇଏ ନେଇକି ଯାଆନ୍ତି ବୁଲାବୁଲି କରିବା, ଆଉ ବି ସେଇଟା ବନ୍ଦ କରିଦେଇଛୁ, କାହିଁକିନା ବିଲ୍ଡିଂ ଲୋକ ବି ଭରସା ବାହାର ଯାଉଛନ୍ତି ଆସୁଛନ୍ତି, ନିଜ ଘରକୁ ନିଜେ କେୟାର କରିବାଟା ଭଲ। ତ ଏମିତି ଆଜିକାଲି ରଜ ପାଳିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ରଜ ତ ପିଲାମାନଙ୍କ ପାଇଁ ସ୍ପେଶାଲ ପାଳିବାକୁ ପଡ଼ିବ, ଆଉ ଦୁଃଖ ବି ଲାଗୁଛି। ତାପରେ ଆଉ ଗୋଟେ ଜିନିଷ ଆପଣ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଆପଣଙ୍କ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ଆମ ପାଇଁ ଯାହା ମାନେ କରିଦେଲେ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱଠୁ ବେଶୀ ଦାୟିତ୍ୱ ହେଉଛି ଆମର, ମାନେ ସରକାର ସିଏ ନିଜେ ବି କହିସାରିଲେଣି ଯେ ଆପଣ କେବଳ ଗୋଟେ ସିଷ୍ଟମ୍ରେ ଆପଣମାନେ ବଞ୍ଚିବାକୁ ପଡ଼ିବ, ସେଲ୍ଫ କେୟାର ସିଷ୍ଟମ୍, ନିଜର ସୁରକ୍ଷାର ଦାୟିତ୍ୱ ଏବେ ଆପଣ ନିଜ ହାତରେ ବଦଳ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଉ କୌଣସି ରେସ୍ପନ୍ସିବଲ୍ ନାହିଁ, ଏବେ ରେସ୍ପନ୍ସିବଲ୍ ହେଉଛି ଆମର, ଯେ ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ ଯେ ଆପଣ ସେଲ୍ଫ କେୟାର ନୀତିର ପାଳନ କରନ୍ତୁ, ମାନେ ନିଜର ଜୀବନର ଦାୟିତ୍ୱ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ କାଲିଠୁ ଏତେ ଚିନ୍ତା, ସେ ଯେଉଁ କଣ୍ଟେନମେଣ୍ଟ ଜୋନ୍ର ବାନ୍ଧଟା ସେ ଆମ ଘର ପାଖରେ ତାକୁ ଦେଖିଦେଇକି ସିଏ କାଲି ରାତିରେ ସିଏ ଶୋଇନି, ଭାରି ଚିନ୍ତା ବି ଲାଗୁଛି, କାହିଁକି ଆମ ଘରେ ପିଲା ଛୁଆ ଅଛନ୍ତି ଆଉ ସେମାନଙ୍କୁ ଘରେ ବାହାରୁ ସେମାନେ ଯାଇପାରିବେନି, ବହୁତ ଦୂରରେ ବି ରହିଲେ ଓଡ଼ିଶାରୁ, ଘରେ ବାପା ମା ଘର ଲୋକ ଘର ଲୋକଙ୍କୁ ବି ମାନେ ଘର ଲୋକ ଆମ କଥା ଭାବି ବେଶୀ ବ୍ୟସ୍ତ ହେଉଛନ୍ତି, ଚିନ୍ତା କରୁଛନ୍ତି, ସେମାନେ ଆମ କଥା ପାଇଁ ଭାବି ବ୍ୟସ୍ତ ହେଉଛନ୍ତି, ଆମେ ତାଙ୍କ କଥା ଭାବିକି ବ୍ୟସ୍ତ ହେଉଛୁ, କାରଣ ଯେଉଁ କରୋନା ପେସେଣ୍ଟ ଯେଉଁଭଳିଆ ମାନେ ବଢି ଚାଲିଛି ଏଠି, ଆଉ ଡର ଲାଗିବାଟା ସ୍ୱାଭାବିକ, ଡର ମାନେ ବହୁତ ଲାଗୁଛି। ଆଉ କାଲିଠୁ ଆମେ ଘରୁ ଆମେ ଟିକେ ବି ଆମେ ବାହାରୁନୁ, କାଲିଠୁ ମାନେ ଆଜି 2 ଦିନ ହେଇଗଲାଣି, 2 ଦିନ ପର୍ଯ୍ୟନ୍ତ ଆମ ଘରେ ଅଛୁ, ଆଉ କିଛି ଗୋଟେ ଦେଖୁଛି ଯଦି କିଛି ଗୋଟେ ମାନେ ମାନେ ବହୁତ ଦରକାରୀ ଜିନିଷ କିଛି ଜାଣିବାକୁ ପଡ଼ିବ, ତେବେ ମୁଁ ଯାଇକି ତଥାପି ଲାଇଫରେ ଖୁସି ରହିବା ବି ଦରକାର, ଟେନସନ୍ ଥିବ ଦୁଃଖ ଥିବ ତା ଭିତରୁ ଖୁସି
ଖୁସିରେ ରହିବା ଦରକାର କିନ୍ତୁ ତ ଚାଲ ଆଜି ତ ବର୍ଷା ପାଗ ହେଇଛି ଆଉ କ'ଣ ସ୍ପେଶାଲ ଖାଇବାକୁ ଇଚ୍ଛା ହେଉଛି କି ସ୍ନାକ୍ସ ବଗେରା ଆଜି ବନାଉ ଯାହା ତମ ଇଚ୍ଛା ଆଜି ଗୋଟେ ନୂଆ ଜିନିଷ ବନେଇକି ଆପଣମାନଙ୍କୁ ଦେଖେଇବି ଜାଣିଛନ୍ତି କ'ଣ ଜାଣିଛ ଜାଣ ନା କହିବି ପୋଟାଟୋ ସ୍ପ୍ରିଙ୍ଗ ରୋଲ୍ସ ପୋଟାଟୋ ସ୍ପ୍ରିଙ୍ଗ ରୋଲ୍ କାଇଁ ଏମିତି ଜିନିଷ କାଇଁ ମୁଁ ତ କିଛି ଶୁଣିନି ଆଗରୁ ସେଇଥିପାଇଁ ତ ମୁଁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ବନେଇକି ଦେଖିବି ଆପଣ ଏଇଟା ବହୁତ ଇଜି ଘରେ ବନାନ୍ତୁ ଆଉ ଖାସ କରିକି ପିଲାମାନେ ତ ଏବେ ତ ବାହାର ଜିନିଷ କିଛି ଖାଇପାରୁନାହାନ୍ତି ଆଉ ସେମାନଙ୍କୁ ଏମିତି ଜିନିଷ ବନେଇକି ଦେଲେ ସେ ବହୁତ ଖୁସି ହେଇକି ଖାଇବେ ବଡ଼ ହେବ ଛୋଟ ସମସ୍ତେ ଆଉ ଏଇଟା ଗୋଟେ ଆଳୁର ଗୋଟେ ନୂଆ ସ୍ନାକ୍ସ ରେସିପି ଏଇଟା ଗୋଟେ ନୂଆ କଙ୍କଲ କଙ୍କଲ ଆଧକୁ ପୋଟାଟୋ ସ୍ପ୍ରିଙ୍ଗ ରୋଲ୍ସ ପୋଟାଟୋ ସ୍ପ୍ରିଙ୍ଗ ରୋଲ୍ସ ମୁଁ ବି ଏଇଟା ପ୍ରଥମ ଥର ଟ୍ରାଏ କରୁଛି ଏଇଟା ମୋ ବୋଉ ଶିଖେଇଛି ଆଉ ବୋଉ ମୋତେ କହିଥିଲା ତ ମୁଁ ଏଇଟା ମୁଁ ଟ୍ରାଏ କରୁଛି ଆଉ ଆପଣମାନଙ୍କ ସହିତ ସେୟାର ବି କରୁଛି ଦେଖନ୍ତୁ କେମିତି ବନୁଛି ଆଉ ପ୍ରଥମେ ମୁଁ ଆଳୁକୁ ବଏଲ କରିଦେଇଛି ତିନିଟା ଆଳୁ ନେଇଛି ତାକୁ ବଏଲ କରିକି ତାକୁ ଗ୍ରେଟ କରିକି ରଖିଦେଇଛି ସେଇଥିରେ ଆମେ ମିକ୍ସ କରିବା କିଛି ଧନିଆ ଗୁଣ୍ଡ କିଛି କଳା ମସଲା କଳା ଲୁଣ ଚାଟ ମସଲା ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ହିସାବରେ ଆପଣ ପକେଇବେ ଆଉ ଟିକେ ଚିଲି ଫ୍ଲେକ୍ସ ଆଉ କଟା ହୋଇଥିବା ପିଆଜ ଆଉ ଧନିଆ ପତ୍ର ଆଉ ଚାଉଳ ଗୁଣ୍ଡ ଏଥିପାଇଁ ଚାଉଳ ଗୁଣ୍ଡ ଗୋଟେ ଚାମଚ ପକେଇବା ଚାଉଳ ଗୁଣ୍ଡ ଏଥିପାଇଁ ପକଉଛେ କି ସେଇଟା ବାଇଣ୍ଡ ହେଇକି ରହିବ ଆଳୁ ଯେମିତି ଛାଣିଲା ବେଳେ ବାହାରିବନି ତ ତାକୁ ସବୁଯାକ ମିକ୍ସ କରିକି ତାକୁ ଚକୁଡ଼ି ନେବା ମୁଁ ସେଇଥିରେ ଗୋଟେ ଜିନିଷ ଭୁଲି ଯାଇଥିଲି ଲୁଣ ପକେଇବା ଆପଣ ଲୁଣ ନିଶ୍ଚୟ ପକେଇବେ ଆଉ ଏବେ ଆମେ ତେଲ ହାତ ହେଇଯିବା ଅଳ୍ପ ତେଲ ହାତ ହେଇଗଲେ ତାପରେ ଆଳୁକୁ ଗୋଟେ ସେପ୍ ଦେବା ଆପଣ ଲମ୍ବା ସେପ୍ ଦେଇପାରିବେ ନହେଲେ ରାଉଣ୍ଡ ସେପ୍ ଯେମିତି ଆପଣ କରିବେ ମୁଁ କିନ୍ତୁ ଗୋଟେ ସିଲିଣ୍ଡର ସେପ୍କୁ ଦେଉଛି ସବୁଯାକ ଆମେ ଏମିତି ସେପ୍ ଦେବା ଦେଖନ୍ତୁ ଏବେ ପୁରା ସେଫ୍ ହେଇଗଲା ଚାଲନ୍ତୁ ଆମେ ଗୋଟେ କଟା ପ୍ରସ୍ତୁତ କରିବା ଦେଖନ୍ତୁ ଏମିତି ସେଫ୍ କରିଦେଲି ଆପଣ ଚାହିଁଲେ କଟଲେଟ୍ର ବି ସେଫ୍ କରିପାରିବେ ଆଉ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେତେ ମୁଁ ନେଇଥିଲି ଦୁଇଟା ତିନିଟା ମୁଁ ଆଳୁ ଛୋଟ ସାଇଜ୍ର ମୁଁ ନେଇଥିଲି ତାକୁ ବଏଲ୍ କରିକି କରିଥିଲି ସେଥିପାଇଁ ମୁଁ ଗୋଟେ ଚାମୁଚ ଇଏ ପକେଇଲି ଚାଉଳ ଗୁଣ୍ଡ ଆପଣ ଯଦି ବଡ଼ ଆଳୁ ନେଇଥିବେ ସିଝେଇଥିବେ ତାହେଲେ ଆପଣ କ'ଣ କରିବେ ଦୁଇ ଚାମୁଚ ଆଉ ଅଳ୍ପ ଟିକିଏ ଚାଉଳ ଗୁଣ୍ଡ ପକେଇଦେବେ ଅଟା ଚକୁଡ଼ିବା ଭିତରେ ଆମେ ଯେଉଁ ଏଇ ରୋଲ୍ର ସେପ୍ଟା ଦେଇଛେ ଏଇଟାକୁ ଆମେ ଫ୍ରିଜ୍ରେ ରଖିଦେବା ଯେତେବେଳେ ଆମର ଅଟା ଡୋ ପ୍ରସ୍ତୁତ ହେଇଯିବ ତାପରେ ଏଇଟା ଫ୍ରିଜ୍ରୁ ଆମେ କାଢ଼ିବା ଗୋଟେ ଛୋଟ ବାଉଲ୍ରେ ଯେତିକି ନେବା କଥା ମଇଦା ମୁଁ ସେତିକି ନେଇଛି ମଇଦା ମୁଁ ପକେଇ ଦେଉଛି ସେଇଥିରେ ମୁଁ ଦେବି ଅଜୁଆଇନ୍ ବା ଜୁଆଣି ଆମର ଓଡ଼ିଶାରେ କହୁଛନ୍ତି ଚାଟ୍ ମସଲା ଅଳ୍ପ ସେଇଥିରେ ତେଲ ଅଳ୍ପ ଲୁଣ ଦେଇକି ଚକଡ଼ିବା ସବୁଯାକ ମିକ୍ସ କରିଦେବା ତାପରେ ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା ଦେଖନ୍ତୁ ଏବେ ଡୋ ପ୍ରସ୍ତୁତ ହେଇଗଲା ତ ଚାଲନ୍ତୁ ତାର ଛୋଟ ଗୁଳା କରିକି ତାକୁ ଆମେ ବେଲିବା ଦେଖନ୍ତୁ ତାପରେ ତାକୁ ବେଲି ଦେବା ଚାଲନ୍ତୁ ଟିକେ ଚୁନା ପକେଇଦେବା ପକେଇକି ଏମିତି ପତଳା ବେଲି ଦେବେ ହଁ ତାକୁ ଆମେ କଟିଂ କଟର୍ରେ କାଟିଦେବା ପୁରା ଲମ୍ବା ଲମ୍ବାର ପୁରା ସାଇଜ୍ର କାଟିଦେବା ଯାହାର କଟିଂ କଟର୍ ନାହିଁ ସିଏ କ'ଣ କରିବେ ଚାକୁରୀ ବି କାଟିପାରିବେ ତ ଆମେ ଆଗରୁ ମଇନି ଦେଇଥିଲେ ସେଇଥିପାଇଁ ଏବେ ପୁରା ଆରାମସେ ଗୋଟେ ପ୍ଲେଟ୍ରେ ପୁରା ସବୁଯାକ କାଢ଼ିଦେବା ସେ ଜମାରୁ ଚିପକିବନି ବା ଲାଗିବନି ଗୋଟେ ପ୍ଲେଟ୍ରେ ଆମେ ଏବେ କାଢ଼ିଦେଲେ ଏବେ ଆମେ କ'ଣ କରିବା ଗ୍ୟାସ୍ ଅନ୍ କରିକି ତା ସେବା ନନ୍ଷ୍ଟିକ୍ ତାୱା ସେଇଥିରେ ଆମେ ସାଲ ଫ୍ରାଏ କରିବା ତେବେ ଟିକେ ତେଲ ଦେଇଦେବା ବେଶୀ ତେଲ ଦେବେନି ଅଳ୍ପ ତେଲ ଦେବେ
ଫ୍ରାଏ ହେଲା ଭଳିଆ। ତାପରେ ଆମେ ଯେଉଁ ଆଗରୁ ଆମେ ଫ୍ରିଜ୍ରେ ରଖିଥିଲେ ତାର ଯେଉଁ ରୋଲ୍ କରିଥିଲେ ଆଳୁର, ତାକୁ ଆମେ ଗୋଟେ ଏଇଟା ଯେଉଁ ଆମେ ବେଲିକି ପିସ୍ ପିସ୍ କାଟିଥିଲେ ତାକୁ ଚିପକେଇବା। ଚିପକେଇବା ଆଗରୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଗୋଟେ ଆଣ ପ୍ରସ୍ତୁତ କରିବା, ଗୋଟେ ମଇଦା ଅଳ୍ପ ନେବା, ଆଉ ଅଳ୍ପ କିଛି ପାଣି ମିଶାଇବା, ବେଶୀ ପତଳା କରିବେନି, ତାକୁ ମିକ୍ସ କରିଦେବେ, ଟିକେ ମୋଟା ରହିବ ପେଷ୍ଟଟା। ହେଇଗଲା ତ ଆମେ କ'ଣ କରିବା, ଏଇ ଯେଉଁ ଆମେ ବନେଇଥିଲେ ସେଇଥିରେ ଆମେ ମଇଦା ଆଣ ଦେଇଦେବା, ତା ପେଷ୍ଟଟା ଉପରେ ଲଗାଇଦେବା। ତାପରେ ଯେଉଁ ସ୍ପ୍ରିଙ୍ଗ ବନେଇଥିଲେ ଆଳୁର, ତାକୁ ଏମିତି କରିକି ତାକୁ ଲଗାଇ ଦେଇକି ତାକୁ ଉପରେ ଏମିତି ଦେଇଦେବା, ସେ ଆଉ ବାହାରିବନି। ସବୁଯାକ ଏମିତି ପ୍ରସ୍ତୁତ କରିବା। ଦେଖନ୍ତୁ ସେଭ୍ କରିଦେଲି, ମୁଁ ଆଗକୁ ସାଲ ଫ୍ରାଏ କରିବା। ସିମ୍ରେ ହିଁ କରିବେ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଦେଖନ୍ତୁ ଏବେ ହେଇଗଲାଣି ପୁରା କ୍ରିସ୍ପି। ତାକୁ କେବେ ହେଲେ କଲେ ସିମ୍ରେ ହିଁ କରିବେ, ବହୁତ ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ କେତେ ବଢ଼ିଆ ବନିଛି, ଏଇଟା ପିଲାମାନଙ୍କୁ ଦେଲେ ଏତେ ବଢ଼ିଆ ଖାଇବେ। ଆଉ ନାଁ ହେଉଛି ପୋଟାଟୋ ସ୍ପ୍ରିଙ୍ଗ ରୋଲ୍। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆକୁ ଆଳୁଟାକୁ ବେଶୀ ପାଣିଆ ପରିଆ ରଖିବେନି, ଟିକେ ହାର୍ଡ଼ ରହିବ, ଯେମିତି ମାନେ ତାକୁ ବାଇଣ୍ଡ ହେବ ଯେମିତି ସେମିତି କରିବେ। ଆଉ ଗୋଟେ ଜିନିଷ ମୁଁ ଆଉ ଗୋଟେ ଭାବିଲି କରିକି ଆପଣମାନଙ୍କୁ ଦେଖାଇବି, ଯେଉଁ ଅଟାଟା ଡୋଭ୍ଟା ପ୍ରସ୍ତୁତ ମୁଁ କରିଥିଲି ଏଇଟା ଆପଣ ବନେଇପାରିବେ ଆଳୁ ପ୍ରସ୍ତୁତ କରିକି। ଆଉ ଗୋଟେ ନମକିନ ଆଇଟମ୍ ଦେଖାଉଛି, ସେଇଥିରେ ହିଁ ମୁଁ ବେଲିକି ଏମିତି ପିସ୍ କାଟିଛି। ଏଇଟା ପୂଜା ପର୍ବ ସବୁଥିରେ ଆପଣ ବନେଇପାରିବେ, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଏଇଟା ପୁରା ଏମିତି ବନେଇବେ। ଏଇଟା ଗୋଟେ ନମକିନ ଆଇଟମ୍, ଫେଷ୍ଟିଭାଲ୍ରେ ଆପଣ ବନେଇପାରିବେ, ଆପଣ ଚାହିଁଲେ ସେମିତି କରିପାରିବେ ଆଉ ଏମିତି କରିପାରିବେ, ସିମ୍ରେ ହିଁ କରିବେ, ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ କରିବେ। ତାକୁ ଏମିତି ଓଲଟେଇ ଦେବେ, ସେ ଟିକେ କଲର୍ ଟିକେ ରେଡ୍ ଟାଇପ୍ର ହେବ। ୟାର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆପଣମାନେ କାଢ଼ିବେ। ତାକୁ ଏମିତି ଓଲଟେଇ ଓଲଟେଇ ଦେବେ ମଝିରେ ମଝିରେ, ଛାଡ଼ ବେଲା ବେଳେ ବେଟା କେସେ ବନାଏ ସ୍ପ୍ରିଙ୍ଗ ରୋଲ୍ ଟେଷ୍ଟ କରିକି ବୋଲୋ ମମି ଗୋ। ସଚ ମେ ଆମର ସବସ୍କ୍ରାଇବର ଜିତନେ ସାର ଫ୍ରେଣ୍ଡ ସେ ବୋଲୋ ତୋ କ୍ୟା ବୋଲନା ଚାହତେ ହୋ, ଘର ପେ ବନାନେ କେ ଲିଏ ନା ନହିଁ ବନାନେ କେ ଲିଏ? ମୈଁ ୟେ ବୋଲନା ଚାହତି ହୋ କି ଆପ ଘର ପର ୟେ ପ୍ଲିଜ ଟ୍ରାଇ କରିଏ, ବହୁତ ଟେଷ୍ଟି ଲାଗେଗା। ତ ୟେ ବଚ୍ଚୋ କୋ ଦେଖୋ, ମେରେ ବଚ୍ଚୋ କୋ ଇତନା ପସନ୍ଦ ହେ, ଆପ ଲୋଗ ବି ଏସେ ବନା କେ ଘର ମେ ବନାଇଏ ଔର ଟେଷ୍ଟି ବନେଗା। ଔର ଏକ ବାତ ବାର ବାର ବୋଲନା ଚାହତି ହୁ, ଯୋ ଆଲୁ ଜବ ବଏଲ କରତେ ହୋ ନା, ଜବ ମ୍ୟାସ କରୋଗେ ତୋ ଆଲୁ କୋ ପାନି ପାନି ନହିଁ ରଖନା, ମତଲବ ଥୋଡ଼ା ହାର୍ଡ ମତଲବ ଥୋଡ଼ା ଟାଇଟ ଜେସେ ରଖିଏ ଔର ଅଚ୍ଛା ବନେଗା। ଆଉ ତୀଖା ଆପକେ ହିସାବ ସେ ଡାଲିଏ ତ ଠିକ ଅଛି। ଆଉ ଏଇଠି ରହିବା ଆଉ ମୋର ଚ୍ୟାନେଲକୁ କହିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ହେବ ଯଦି ସେୟାର କରିଦିଅନ୍ତୁ, ଭଲ ଲାଗିବ ଯଦି କମେଣ୍ଟ ଦିଅନ୍ତୁ ଭଲ ଲାଗିଲା ବୋଲି, ଆଉ ସେଇଟା କଲେ ଇଏ ଟିକେ ଇନ୍ସପାୟର ହେବ ଆଉ ଆପଣଙ୍କୁ ବହୁତ ବହୁତ ବଢ଼ିଆ ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ମିଳିବ। ଆଉ ସେତିକି କହିକି ଆମେ ବନ୍ଦ କରୁଛୁ ଆଜିର ଏଇ ଭିଡ଼ିଓ, ରହିଲୁ ବାଏ।